ତତେ ନେଇପାରୁଛି, ମତେ ଏଇଟା ଖାଲି କ୍ଷମା କରିଦେ। ଆଉ 2 ଦିନ ରହିଯା, ମୁଁ ଆଜି ନେଇପାରିବିନି। ଏପଟେ ଝିଅର ଜିଦି, ମୁଁ ମୋ ବାପାଙ୍କ ପାଖକୁ ଯିବି, ମୋତେ ନେଇଯାଅ। ମାତ୍ର 4 ବର୍ଷର ଏକ ନିଷ୍ପାପ ଝିଅର ଏହି କଥା ଶୁଣିଲେ ପ୍ରଥର ହୃଦୟ ବି ତରଳିଯିବ। ଆଖିରୁ ଅବିରତ ଲୁହ ଝରୁଛି। ବାପାଙ୍କୁ ଜୋରରେ ଧରି କେବଳ ଗୋଟିଏ କଥା କହୁଛି, ବାପା, ମୋତେ ଛାଡ଼ି ଯାଉନି, ମୁଁ ତୁମ ବିନା ରହିପାରିବିନି। ଏହି ଛୋଟ କଣ୍ଠରେ ଲୁଚି ରହିଛି ଅସୀମ ଭଲ ପାଇବା, ନିର୍ଭରତା ଓ ବିଚ୍ଛେଦର ଅସହ୍ୟ ଯନ୍ତ୍ରଣା। ବାପା ଓ ଝିଅର ସମ୍ପର୍କ କେବଳ ରକ୍ତର ନୁହେଁ, ସେ ହେଉଛି ଭରସା, ସୁରକ୍ଷା ଓ ନିଷ୍କପଟ ସ୍ନେହର ବନ୍ଧନ। ଏ ଦୃଶ୍ୟ ଦେଖି ହୁଏତ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ୁଥିବ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ଦୀର୍ଘ 12 ଦିନ ପରେ ଝିଅକୁ ଦେଖା କରିବାକୁ ସୁଯୋଗ ପାଇଥିଲା ବାପା। ତେବେ ପୁରା ଘଟଣା ଏମିତି କିଛି ଥିଲା, ଯେତେବେଳେ ମାଆର ଅନ୍ୟ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କଥା ବାପା ଜାଣିବାକୁ ପାଇଥିଲା, ଉଭୟ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ସେତେବେଳେ ମା ସତ୍ୟବାନଙ୍କ ପାଖରେ ରହିବା ପାଇଁ ମନା କରିଥିଲେ ଏବଂ ଯାହା ଲିଖିତ ସମାଧାନ ହୋଇଥିଲା ଯେ ଝିଅ ଜଣକ ମାଙ୍କ ପାଖରେ ରହିବେ। କିନ୍ତୁ ମା ଯେ ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲା, ଝିଅକୁ ନେବାକୁ ରୋକଠୋକ୍ ମନା କରିଥିଲା। ସେବେଠାରୁ ବାପ ଓ ଝିଅ ବେଶ ଖୁସିରେ ରହି ଆସୁଥିଲେ। ମାତ୍ର ଗତ 21/7/2026 ରିକ ସିଡବ୍ଲ୍ୟୁସିର ଅଧିକାରୀମାନେ ଝିଅକୁ ଜବରଦସ୍ତି ନେଇଯାଇଥିଲେ। ଏକଥା ବାପା ଜାଣିପାରି ଝିଅକୁ ଦେଖା କରିବା ପାଇଁ ମଧ୍ୟ ନେହୁରା ହୋଇଥିଲେ ଅଧିକାରୀଙ୍କ ପାଖକୁ, ମାତ୍ର କେହି ତାଙ୍କୁ ଦେଖା କରାଇ ଦେଇନଥିଲେ। ଏହାରି ଭିତରେ ଦୀର୍ଘ 12 ଦିନ ବିତିଥିଲା। ତେବେ ଏ ବାବଦରେ ଯେତେବେଳେ ବାପା ସତ୍ୟବାନ ବାଲେଶ୍ୱର ସାଂସଦଙ୍କ ପାଖରେ ଗୁହାରି ଜଣାଇଥିଲେ, ସାଂସଦଙ୍କ ମନ ବ୍ୟଥିତ ହୋଇଥିଲା ଏବଂ ସେ ସିଧାସଳଖ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଯେତେବେଳେ କର୍ତ୍ତୃପକ୍ଷ ଛାଡ଼ି ନଥିଲେ, ସେ ଏହାକୁ ଯୁକ୍ତି ବାଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସବୁ ଆଲୋଚନା ପରେ ସତ୍ୟବାନ ପାଖକୁ ତାଙ୍କ ଝିଅ ଫେରି ଆସିଛି। ତେବେ ଏ ନେଇ ବାଲେଶ୍ୱର ସାଂସଦଙ୍କ ଏଭଳି ମହତ୍ପୂର୍ଣ୍ଣ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।